ଅନେକ ଗାଁର ଚିତ୍ର ଏଭଳିଆ ଦେଖିବାକୁ ମିଳେ। ଦେଖିପାରୁଥିବେ ପାହାଡ଼ ଉପରେ କିଛି ଲୋକ ଅଛନ୍ତି ଯିଏ ଜଙ୍ଗଲ ସଫା କରୁଛନ୍ତି। ଆମେ ତାଙ୍କ ପାଖକୁ ଯିବା ଆଉ ଗାଁର ପ୍ରଥମେ ଚିତ୍ର ତାଙ୍କଠୁ ଶୁଣିବା, ଗାଁ କେମିତିଆ ରହିଛି, ଗାଁରେ ଲୋକେ କେତେ ଜଣ ଅଛନ୍ତି, କେତେ ଲୋକଙ୍କର ଜୀବନ ଜୀବିକା କ'ଣ ରହିଛି, ସମସ୍ତଙ୍କର ଜୀବନ ଜୀବିକା ଗୋଟେ ସମାନ ନା ଅଲଗା ଅଲଗା। ମଉସା କ'ଣ କାମ କ'ଣ କରୁଛ ଏଇ ଖରାରେ, ଏତେ ଜୋର ଖରା, କାମ କ'ଣ? କାମ ଏଇ ଘାଟି ମାଟି ରୁଣ୍ଡଉଛି ଆଉ, ଗରିବ ଲୋକ ଏଗୁଡା ଖୁଣ୍ଟି ଖୁଣ୍ଟା ନେଇକି ଆମେ ବିକ୍ରି କରିକି ଆମେ ଦୁଇ ପଇସା ପାଉଛି ଆଉ। ଗାଁକୁ ରାସ୍ତା ନାହିଁ ମଉସା, ଭାରି ହଇରାଣ ହେବାକୁ ପଡୁଛି। ପାଣି କ'ଣ କେମିତି? ପାଣି ସେମିତି କିଛି ନାହିଁ, ପାଣି ନାହିଁ ନା ନା। ମାନେ ଗାଁକୁ ପଶୁ ପଶୁ ଏଠି ସମସ୍ୟା। ବାଲେଶ୍ୱର ଜିଲ୍ଲାର କଥା ଯେତେବେଳେ ମୁଁ କହୁଥିଲି, ଅନେକ ବାଲେଶ୍ୱର ବିକାଶର ଚିତ୍ର କହୁଥିଲି, ଏଠି ଶିକ୍ଷିତ ହାର ସବୁଠୁ ଅଧିକ, କିନ୍ତୁ ବାସ୍ତବ ଚିତ୍ର ଯଦି ଆମେ ଟିକେ ଗାଁ ଭିତରକୁ ଆସିବା, ବାଲେଶ୍ୱରର ପୁରା ସହରକୁ ଛାଡ଼ିକି ଟିକେ ଗାଁ ଭିତରକୁ ଯଦି ଆସିବା, ଏଇଠି ସବୁ ଏମିତି ଚିତ୍ର ଦେଖିବାକୁ ମିଳୁଛି। କ'ଣ ଗୋଟଉଛ? ଏଇ ମହୁଲ ଖୁଣ୍ଟୁଛି। ମହୁଲ ଖୁଣ୍ଟୁଛ, ବସ ଟିକେ କଥା ହେବା। ମୁଁ କ'ଣ ମାନେ କାମ କ'ଣ କର ସବୁଦିନ? ସବୁଦିନ କ'ଣ କାମ, କିଛି କାମ ନାହିଁ, କିଛି କାମ ଆମେ ପାଉନି, କିଛି ପାମ ନାହିଁ। ତମେ ଏତେ ବୟସରେ ଏସବୁ କାମ କରୁଛ, କଷ୍ଟ ହୁଏନି? କଷ୍ଟ ହେଲେ କ'ଣ କରିବ, କେତେ ବୟସ ହେଲାଣି ତମକୁ? 60 ବର୍ଷ କ'ଣ ଷାଠିଏ। ଏଠୁ ଗାଁ କେତେ ବାଟ ଭିତରକୁ? ଭିତରକୁ ଢେର ଅନେକ ବାଟ ଅଛି, ହୋଡ଼ିକଡ଼ର ଘର, ପାହାଡ଼ କଡ଼ର ଘର, ଆମ ଘର ତ ଏଇଠି ହେଇ। ତମେ ପାହାଡ଼ ତଳେ ନାଇଁ? ହସ୍ପିଟାଲ ଫସ୍ପିଟାଲ କେମିତି ଯାଉ? ହସ୍ପିଟାଲ ଯିବାକୁ ବହୁତ କଷ୍ଟ। କେମିତି କଷ୍ଟ କହିଲ? ବହୁତ କଷ୍ଟରେ ଆମେ ଚାଲିକି ଯାଇପାରୁନୁ, ତ ଖଟିଆରେ ବୋହିକି ନେଇ ଯାଉଥିଲୁ ଆଉ। ଏବେ ସିନା ଟିକେ ହେଇଗଲା, ଟିକେ ରାସ୍ତା ହେଇଗଲି, ମଝି ମଝିରେ ଟିକେ ସମୟ ନେଇଛି, କିନ୍ତୁ ପଥର ବହୁତ ଅଛି, ବହୁତ ଥିଲା ପଥର, ଏବେ ବି ଟିକେ ପଥର ନାହିଁ, ବହୁତ ଏତେ ବଡ଼ ବଡ଼ ପଥର କୁଣ୍ଢେଇ କୁଣ୍ଢେଇ ଆମେ ଯାଉ, ମାନେ ୟାଠୁ ଆହୁରି ବଡ଼ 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 ପଥର। ବାସ୍ ଏଇ ପଥର ଦେଖୁଛ, ଏଇ ପଥର ସବୁ ଭାଙ୍ଗି ଭୁଙ୍ଗାକି ଆମେ ନିଜେ ହାତରୁ କରିକି ଟିକେ ରାସ୍ତା ହେଇଗଲାଣି ଏବେ। ବହୁତ କଷ୍ଟରେ ଆମେ ଯିବା ଆସିବା ହଉଥିଲୁ, ରାତିରେ ଅନ୍ଧାର, ଏଇ ଜଙ୍ଗଲ ଭିତରେ ରହିକି ଭାଲୁ ବାଘ ତାଙ୍କୁ ଭୟ ନା, ଇଆଡ଼େ ଜୀବନକୁ ବଞ୍ଚେଇବା ପାଇଁ ଯିବ ଯଦି। କିଏ ମହୁଲ ଗୋଟେଇ ନିଜର ଜୀବନ ଜୀବିକା ବିତାଉଛି, ତ ଆଉ କିଏ ଜଙ୍ଗଲରୁ ଝାଟିମାଟି ଗୋଟେଇ ନିଜର ଯେଉଁ ରହିଛି ଜାଳିର ଚିନ୍ତା କରୁଛି। ଆଜି ବି ଏଭଳି ଅବସ୍ଥାରେ ସବୁଠୁ ବିକାଶର ପାଦଚିହ୍ନ ପଡ଼ିଥିବା ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବାସ୍ତବ ଚିତ୍ର। ଟିକେ ଗାଁ ଭିତରକୁ ଆସିଲେ ଏମିତିଆ ଅନେକ ଚିତ୍ର ଆପଣମାନେ ଦେଖିବାକୁ ପାଇବେ।